ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରପୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। 16ରୁ ଓଡ଼ିଶାରେ ପୁଣି ବର୍ଷା, ଏଥର ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା, ବର୍ଷା ଯେପରି ଓଡ଼ିଶାର ପିଛା ହିଁ ଛାଡ଼ୁନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନି, ଆପଣମାନେ ଦେଖୁଛନ୍ତି ଏସ୍ଏଲ୍ ଟିଭି ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। ପୁଣି 16ରୁ ପ୍ରବଳ ବର୍ଷା, 16ରୁ ଆସୁଛି ବଡ଼ ବର୍ଷା, 16ରୁ ପୁଣି ବଦଳିବ ଓଡ଼ିଶାର ପାଗ। ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ରାତିର ତାପମାତ୍ରା ପୁଣି ଥରେ ବଢ଼ିପାରେ। ବାତ୍ୟା ବୁଲବୁଲ ସ୍ଥଳ ଭାଗକୁ ଛୁଇଁବା ପରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ରାଜ୍ୟକୁ ବୁଲବୁଲ ପ୍ରଭାବିତ ବଙ୍ଗୋପସାଗରୀୟ ସାମୁଦ୍ରିକ ପବନ ବହୁଅଛି। 12 ତାରିଖରୁ ଉତ୍ତରା ଥଣ୍ଡା ପବନ ବହିବା ଆରମ୍ଭ କରିବ, ଥଣ୍ଡା ବି ବଢିବ। ଉତ୍ତର ଓଡ଼ିଶା ଓ ଉପକୂଳ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇପାରେ। 15ରୁ ପାଗରେ ପରିବର୍ତ୍ତନର ସୂଚନା ରହିଛି। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଆକଳନ କରାଯାଇଛି ଯେ ଏବେ ପର୍ଯ୍ୟନ୍ତ ପ୍ରଶାନ୍ତ ମହାସାଗରୀୟ ପୂର୍ବା ପବନ ପୂର୍ବ ବଙ୍ଗୋପସାଗରକୁ ବହୁଛି। ଦକ୍ଷିଣ ବଙ୍ଗୋପସାଗର ଆଡ଼କୁ ଧୀରେ ଧୀରେ ଏହା ପ୍ରବାହିତ ହେଉଛି। ନାକରେ ବାତ୍ୟା ଭିଏତନାମରେ ସ୍ଥଳ ଭାଗ ଛୁଇଁ ସାରିଥିବ, ଏଥିସହ ଫିଲିପାଇନ୍ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହେଲେଂ ଇତିମଧ୍ୟରେ ବିଲୀନ ହୋଇଯାଇଥିବ। ତେଣୁ ପ୍ରଶାନ୍ତ ମହାସାଗରୀୟ ପୂର୍ବା ପବନ ଭିଏତନାମ ଦେଇ ବଙ୍ଗୋପସାଗରକୁ ଅଧିକ ବହିବ, ଏହା ଶକ୍ତିଶାଳୀ ମଧ୍ୟ ହୋଇ ହେବ। ଏହା କ୍ରମଶଃ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଆଡ଼କୁ ଅଗ୍ରସର ହେବ, ଫଳରେ 15 ତାରିଖରୁ ରାଜ୍ୟର ପୂର୍ବ ପବନ ବହିବ ଏବଂ ଉତ୍ତର ପବନ ଅପସାରିତ ହୋଇଯିବ। ତେଣୁ ରାତିର ତାପମାତ୍ରା ବଢିବ ଆଉ ଥଣ୍ଡା କମିବ, ଏଥିସହ ଓଡ଼ିଶା ଉପକୂଳରେ ଏକ ପୂର୍ବ ତରଙ୍ଗ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଓଡ଼ିଶା ଉପକୂଳରେ ପାଗର ପରିବର୍ତ୍ତନ ଆଣିବ। 16ରୁ 18 ତାରିଖ ଯାଏ ଖୋର୍ଦ୍ଧାରୁ ଦକ୍ଷିଣ ଉପକୂଳ ଅଞ୍ଚଳ ଓ ଏହାର ପାଖାପାଖି ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବାତ୍ୟା ବୁଲବୁଲ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଶୀତ ମଧ୍ୟ ଅସହ୍ୟ ହେବ। ଏହାପରେ 16 ତାରିଖରୁ ହେବାକୁ ଥିବା ବର୍ଷା ପରେ ଆହୁରି ତାପମାତ୍ରା ଖସିଯିବ ଏବଂ ଶୀତ ଅତ୍ୟଧିକ ଅନୁଭୂତ ହେବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏ ଭିଡିଓ ମାଧ୍ୟମରେ ଏହି ବର୍ଷାର ପୁରା ତଥ୍ୟଟି ପାଇପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବ ଆଉ ଏକ ନୂଆ ଭିଡିଓ।